বৌমা এ বৌমা বৌমা କହୁଥିଲି କି ବାପା ବୌମା ଚା ଟିକେ ଦେଲେ ହୁଅନ୍ତାନି, ଦାନ୍ତ ବିନ୍ଧା ହେଲାଣି। ଆଣି ଦଉଛି ବାପା। ଆଉ ଛିଡ଼ାଟା କାହିଁକି ହେଇକି ରହିଲ? ଆଜ୍ଞା ଯାଉନ ଆଣିବ ଯାଅ। କଣ ଚିନି ନାହିଁ କି ଘରେ? ଅଛି ବାପା। ଆଉ କଣ ଚାହା ପତି ନାହିଁ? ଅଛି। ଆଉ କଣ ମା ପାଣି ଆଣିନୁ ତୁ? ଆଣି ଦଉଛି ବାପା। ଆଉ ଯଦି ସବୁ ଆଣିଛ ଛିଡ଼ାଟା ହେଇକି କାହିଁକି ରହିଲ? ଯାଅ ଚାହା କରିକି ଆଣିବ ଯାଅ। ଆଣି ଦଉଛି ବାପା। ବାରେ ବା ମୁଁ ସଂସ୍କାରୀ ବୋଉ, ଆଜ୍ଞା ପଦଟା ପାଟିରୁ ଛାଡୁନି। କଣ କହିଲେ କି ବାପା? ନାଇଁ ରେ ମା, ତୁ ସଂସ୍କାରୀ କଥା ଭାବୁଥିଲି। ବୋଉମା ତମ ହଂସଟା ସେତିକି ଥାଉ, ତମ ହଂସଟା ତ ଲକ୍ଷେ ଟଙ୍କା। ଆଜ୍ଞା ବାପା ଆଣିଲି। ବୋଉମା ଦେଖିକି ଦେଖିକି ଯାଅ, ଗଳି ପଡିବ। ଚାହାଟା ଟିକେ ବୁଢା ପିଇବ, ସେଥିରେ ପୁଣି ରଙ୍ଗ। ମୋ ସଂସ୍କାରୀ ପୁଅର ସଂସ୍କାରୀ ବୋହୂ। ଆରେ ବୋଉମା କଣ କହୁଛ କି? ନା ବାପା ଆଣୁଛି ଆଣୁଛି। ହେ ଭଗବାନ, ଗୋଟେ କୁଳାଙ୍ଗାର ପୁଅ ଜନ୍ମ କଲି ଯେ ଭଲ ପାଇ ଘରକୁ ଆଣିଲା, ସେତେବେଳୁ ଚା ଟିକେ ମାଗିଲାଣି, ଚା ଟିକେ ଦେଇପାରୁନି, ସେଥିରେ ପୁଣି ସଂସ୍କାରୀ ଦେଖେଇ ହଉଛି। ହେ ଭଗବାନ, କୁଆଡେ ଗଲ ବୋଉମା? ବୋଉମା ମଉସା ନମସ୍କାର। କିଏ କିରେ ବାପା? ଆରେ ବଟ ତୁ କି? ହଁ ମଉସା ମୁଁ ବଟ। କଣ ଖୋଜୁଛ କି ଧନ? ମୁଁ ଆ ଭିତରେ 70 ଟଙ୍କା ରଖିଥିଲି। ତମର କଣ ଦରକାର ଥିଲା? ମୁଁ ତ ମେକଅପ୍ ଜିନିଷ କିଣି ଦେଇଛି, ଏବେ ତ ଏ ଜାଣିଲେ ମୋ ଜୀବନ ନେଇଯିବେ। ହେ ଭଗବାନ ମୋତେ ବଞ୍ଚେଇ ଦିଅ। ତମେ ପଇସା ଦେଖିଛ କି? ନା ନା କାଇଁ ମୁଁ ଦେଖିନି ପଇସା। ତମର କଣ ଦରକାର ଥିଲା? ତମେ ହିଁ ନେଇଛ ଇନଷ୍ଟା ଭିଡିଓ କରିବା ପାଇଁ ପଇସା। ନା ମୁଁ ନେଇନି। କଣ ନାମ ହଉଛ? ଦେଖିଛ କି ନାହିଁ କହୁନା? ନା ମୁଁ ଦେଖିନି। ଯା ଗଲା ଥର ଭଳି ଏଥର ବି ତମେ ମତେ ବେଜିତ କରିବ। ଏ ବଟ, ହଁ ମଉସା। ତୁ ବଣ ସାହିରୁ ଆଇକି ବନ୍ଧ ସାହିରେ ପହଞ୍ଚିଲାଣୁ, ହେଲେ ମୋ ବୋଉର ଚା ଟିକେ ହେଇପାରିଲାନି, ସେଥିରେ ପୁଣି ମୋ ସଂସ୍କାରୀ ଦେଖଉଛି ସଂସ୍କାରୀ। କାଇଁ ମଉସା କହିଲ ସଂସ୍କାରୀ ହଉଛ? ବଟରେ ଜମା ଭଲ ପାଇ ବାହା ହବୁନି। କାଇଁ ମଉସା ଅସୁବିଧା କଣ? ବାପାରେ ମୋ ବୋଉଟା ବଡ ମୁବୁଲିରେ ଇଞ୍ଚିଟା ବନଉଛି। ନାଇଁ ମଉସା ସେଟା ଇଞ୍ଚିଟା ନାହିଁ, ଆଉ ଇନଷ୍ଟା। ମଉସା ସେ ମୋବାଇଲରେ ଯୋଉ ଇନଷ୍ଟା ଭିଡିଓ ବନଉନି, ଯଦି ଦିନେ ଭାଇରାଲ ହେଇଯିବ ତାହେଲେ ତମ ବହୁତ ବଡ ହିରୋଇନ ହେଇଯିବ। ଆଉ ହିରୋଇନ ହେଲେ କଣ ହବ? ସେ ହିରୋଇନ ହେଇଗଲେ ତମ ଘର ଆଗରେ କାରର ଲମ୍ବା ଲାଇନ ଲାଗିବ। କାହାର? କାହାର ନୁହଁ ମୋ ମଉସା, କାର। ଆଉ ପ୍ରଡ୍ୟୁସର ହିରୋ ମାନଙ୍କର ତ ତମ ଘର ଆଗରେ ଲମ୍ବା ଲାଇନ ଲାଗିବ। ଆଉ ସେମାନେ ଆସିଲେ କଣ ହବ? କଣ ହବ ମାନେ ମଉସା, ଖାଲି ଟଙ୍କା ଉଡିବ, ଟଙ୍କା। ଓହୋ, କଥା ଏଇଠି ଅଛି, ହେଲେ ମୁଁ ଜାଣିନି, ସେଥିପାଇଁ ସବୁ କାମରେ ଲେଟ୍ ହଉଛି। ସେଥିରେ ପୁଣି କହୁଛି ମୁଁ ସଂସ୍କାରୀ ବୋଉ, ସଂସ୍କାରୀ। ଶୁଣିଲ କଣ କରୁଛ? ଛାଡ, ମୁଁ ବାପାଙ୍କ ପାଇଁ ଚାହା କଣ ନେଇକି ଯାଉଛି। ତମେ ଆଜି ବି ମତେ ଗାଳି ଶୁଣେଇବ? କଣ ହେଇଛି ତମର? ମୋ ପଛରେ ଜାଣିଛି। ପଡି ଯାଇଛ ସକାଳୁ। ମୁଁ ଜାଣିଛି ତମେ ସେ ପଇସା ନେଇ ଇନଷ୍ଟା ଭିଡିଓ ପାଇଁ ସାମାନ କିଣିଥବ। ତମେ ବି ମୋ ସଂସ୍କାରୀ ଉପରେ ଆଙ୍ଗୁଠି ଉଠେଇଲ ନା। ହଉ ଯାଅ ସଂସ୍କାରୀ ଝିଅ, ନାକ କାନ୍ଦିଆ ବନ୍ଦ କର, ଯାଅ ତମ ବାପାଙ୍କ ପାଇଁ ଚା ନେଇଯାଅ। କୁଳାଙ୍ଗାରଟା ଭଲ ପାଇ ଘରକୁ ଆଣିଲା ଯେ ସଂସ୍କାରୀ ଦେଖେଇ ହଉଛି। ତା ବାପା ମା ତାକୁ କଣ ଏଇଆ ସଂସ୍କାର ଦେଇଛନ୍ତି? ମଉସା ଶୁଣିଦବ। ହଁ ଶୁଣୁ, ଶୁଣିଲେ ହିଁ ଜାଣିବ ସଂସ୍କାରୀ କଣ। ବୁଝିଲୁ ବାପା? ବାପା ଚାହା ନିଅ। ହଁ। ହାଲୋ ମୋ ସଂସ୍କାରୀ ବୋଉ, ମୋ ସଂସ୍କାରୀ ବୋଉର ଚାହା।
ମଉସା ମୁଁ ଯାଉଛି। ଆରେ ବାପା ରହ ଟିକେ ଚା ପିଇକି ଯିବୁ। ନାଇଁ ମଉସା ତମେ ଚା ପିଉଥାଅ ଆଉ ତମ ସଂସ୍କାରୀ ବୋହୂର ଗୁଣ ଗାଉଥାଅ। ମୁଁ ଯାଉଛି ତମ ପୁଅକୁ କହିଦବ ମୋ ଦୋକାନ ବାକି ପଇସା ନେଇକି ଦେଇଦବ ହେଲା। ମୁଁ ଆସୁଛି ହଁ ମଉସା। ହଁ ହଁ ରେ ବାପା ହଁ। ହଉ ରେ ବାପା ଦେଖିକି ଯିବୁ। ହେ ବୋଉମା ଚାଟା କଣ ଥଣ୍ଡା ଲାଗୁଛି? ତମେ ବୁଢା ହେଇଯାଇଛ ତ ସେଥିପାଇଁ ଥଣ୍ଡା କରିକି ଦେଇ। ହଁ ମୋ ବୋଉର କେତେ ବୁଦ୍ଧି। ବୁଢା ହେଇଗଲାଣି ବୋଲି ଚା ଥଣ୍ଡା କରିକି ଦଉଛି। ହେଲେ ଚା ଟା ଲୁଣିଆ ଲାଗୁଛି। ବାପା ଏକ୍ସଟ୍ରା କଲା ବେଳେ ଚିନି ବଦଳରେ ଲୁଣ ପଡିଯାଇଛି।